ନିଶ୍ଚିତ ଭାବରେ ଇଏ ତ ସେ କ୍ଷମା ମାଗିବା ଉଚିତ ଏବଂ ଦେଶ ଏହାକୁ ଏକ ପ୍ରକାର ଦେଶଦ୍ରୋହ ମଧ୍ୟ କୁହାଯାଇପାରେ ଆଉ ତେଣୁ ସେଇଭଳି ଭାବରେ ମୋର ମନ୍ତବ୍ୟ ରହିଛି। ନିଶ୍ଚିତ ଭାବରେ ଏହା ନିନ୍ଦନୀୟ କାହିଁକି ରାଷ୍ଟ୍ରର ଯିଏ ସର୍ବୋଚ୍ଚ କର୍ତ୍ତୃ ଯିଏ ଆମର ମହାମହିମ ରାଷ୍ଟ୍ରପତି ତାଙ୍କୁ ଯଦି ଆମେ ଏଇଭଳି ଭାବରେ ମାନେ ତାଚ୍ଛଲ୍ୟ କରି କଥାବାର୍ତ୍ତା କରୁ ବା ମନ୍ତ୍ରୀ କରୁ ନା ମନ୍ତବ୍ୟ ଦେଉ ତାହେଲେ ଏଇଟା କ'ଣ ଆମର ଦେଶ ପ୍ରତି ଅପମାନ ନୁହେଁ କି ଆମ ରାଷ୍ଟ୍ରପତି ଅପମାନ ନୁହେଁ କି। ତାପରେ ଦ୍ୱିତୀୟ କଥା ହେଉଛି ଯେ କାହାର କେମିତି କ'ଣ ଇଏ ଅଛି ତାକୁ ଆମେ ତାଙ୍କର ସୁନ୍ଦରତା ଉପରେ ମାନେ ଅନ୍ୟ ଭାଷାରେ ଆକ୍ଷେପ କରିବାଟା ନିଶ୍ଚିତ ଭାବରେ ନିନ୍ଦନୀୟ, ଏଥିରେ ସନ୍ଦେହ କରିବାର କିଛିନି। ତାପରେ ଦ୍ରୌପଦୀ ମୁର୍ମୁ ଆମ ମାଟିର କନ୍ୟା, ଆମ ମାଟିର ସୁକନ୍ୟା, ଆମ ଓଡ଼ିଶାର ଗର୍ବ, ତାପରେ ସାରା ଭାରତର ଗର୍ବ, ସିଏ ହେଉଛନ୍ତି ରାଷ୍ଟ୍ରର ରାଷ୍ଟ୍ରପତି, ତାଙ୍କୁ ନେଇ ଏଭଳି ମନ୍ତବ୍ୟ ଆମେ ତ ସହ୍ୟ କରିପାରୁନି, କ'ଣ କହିବା, ଭାଷାରେ ମୁଁ ପ୍ରକାଶ କରିପାରୁନି ତା'ର ଯେଭଳି ଭାବରେ ସେ ମନ୍ତବ୍ୟ ଦେଇଛନ୍ତି, ନିନ୍ଦନୀୟ ମନ୍ତବ୍ୟ ଦେଇଛନ୍ତି। ଏଭଳି କୌଣସି ରାଜନେତା କରିବା ଉଚିତ ନୁହେଁ, କାହିଁକି ମଣିଷ ମଣିଷଙ୍କୁ ମହାପ୍ରଭୁ ଯେଉଁ ସୃଷ୍ଟି କରିଛନ୍ତି ସିଏ ଯେଭଳି ଭାବରେ ଯାହାକୁ ଯେମିତି ସୃଷ୍ଟି କରିଛନ୍ତି ସିଏ ହେଉଛନ୍ତି ମହାନ ପୂଜନୀୟ ବା ସବୁଠୁ ଆଦରଣୀୟ ବା ଆଦରଣୀୟ ଯେଉଁ ବ୍ୟକ୍ତି ବା ଯେଉଁ ମହିଷୀ ମହିଳା ଆମର ଆଜି ମହାମହିମ ରାଷ୍ଟ୍ରପତି ପଦରେ ଅଭିଷିକ୍ତ ହୋଇଛନ୍ତି ତାଙ୍କ ଭଳି ମାନେ ସୁକନ୍ୟା ଦେଶରେ କେହି ନାହାନ୍ତି। ତାଙ୍କୁ ଯଦି ଏଭଳି ଭାବେ ମନ୍ତବ୍ୟ ତା ଅପେକ୍ଷା ନିନ୍ଦନୀୟ ଘଟଣା କିଛି ନୁହେଁ ଆଜ୍ଞା। ନିଶ୍ଚିତ ଭାବରେ ଇଏ ତ ସେ କ୍ଷମା ମାଗିବା ଉଚିତ ଏବଂ ଦେଶ ଏହାକୁ ଏକ ପ୍ରକାର ଦେଶଦ୍ରୋହ ମଧ୍ୟ କୁହାଯାଇପାରେ ଆଉ ତେଣୁ ସେଇଭଳି ଭାବରେ ମୋର ମନ୍ତବ୍ୟ ରହିଛି। ପ୍ରଥମତଃ ତା ଉପରେ ତ ସେ ପ୍ରଥମେ ନିଃସ୍ୱାର୍ଥ କ୍ଷମା ପ୍ରାର୍ଥନା କରିବା ଉଚିତ ଏବଂ ଏଭଳି ମନୋବୃତ୍ତି ନେଇକରି ଗୋଟେ ରାଜନେତା ଯେପରି ଦେଶକୁ ବା ରାଜ୍ୟକୁ ସେମାନେ ଯେଉଁ ଚଳାଉଛନ୍ତି ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ତ ଭାବୁଛି ଯାହା ଦେଶ ଚଳୁଛି ତ ଆମେ ଜାଣିଛୁ ସେଠିକାର ଦେଶ, ଆମେ ପରେ ପଡ଼ୋଶୀ ରାଜ୍ୟରେ ରହିଛୁ, ଆମେ ଜାଣିନୁ କ'ଣ କେଭଳି ଗୋଟେ ଦେଶ ଚାଲିଛି ବୋଲି। ନିଶ୍ଚିତ ଭାବରେ ତାଙ୍କର ଯଦି ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ସେ ଦୁଃଖ ବା କ୍ଷୋଭ ପ୍ରକାଶ କରିବା ଉଚିତ ଏବଂ ତାଙ୍କୁ ମଧ୍ୟ ସେହି ଅନୁସାରେ ତାଙ୍କ ମନ୍ତ୍ରୀମାନଙ୍କୁ ବା ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ରାଜ୍ୟ ପ୍ରଶାସନରେ ସେମାନଙ୍କୁ ମଧ୍ୟ ସେହିଭଳି ନିର୍ଦ୍ଦେଶ ଦେବା ଆବଶ୍ୟକ, ଏକାନ୍ତ ଆବଶ୍ୟକ।